ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଜଗାମାମା ଜୁଲି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆପଣମାନଙ୍କୁ ଆଜି ମୁଁ ଗୋଟେ ନୂଆ ଜିନିଷ ଦେଖେଇବି। ଆସନ୍ତୁ ଦେଖିବା। ଆମ ଘରେ ଗୋଟେ ମୂଷା ପାଳିଛେ, ବିଲାତି ମୂଷା। ଆସନ୍ତୁ ଦେଖିବା। ଚାଲନ୍ତୁ ଯିବା ମୂଷା ସେଠି ଦେଖନ୍ତୁ। ଆମ ମୂଷା ପାଇଁ ଆମର ଗୋଟେ ପିଞ୍ଜରା କିଣା ହେଇକି ଆସିଛି। ଏଇଟା ଶୁଆ ଶୁଆ ରୁହେ, ଆମର ମୂଷା ପାଇଁ ଏଇଟା ଅଛି। ଆଉ ମୂଷା ପରେ କିଛି ଖାଇବା ନାହିଁ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ପିଞ୍ଜରା ଭିତରେ ଅଛି। ତାକୁ ମୁଁ ବାହାରକୁ କେବେ କାଢ଼ିବି, ଦେଖିବେ ବାହାରକୁ କେତେ ଶୀଘ୍ର ସେ ପଳେଇ ଆସିବେ ଖୋଲିଦେନେ। ଦେଖନ୍ତୁ, ତା ପାଖରେ ଏବେ କିଛି ଖାଇବା ନାହିଁ। ସିଏ ହେଲା ଯେତିକି ସବୁଜ ପନିପରିବା ସିଏ ଖାଏ। ଆଉ ତାର ଗୋଟେ ମେନ୍ କଥା ଅଛି, ସେ କେବେ ପାଣି ପିଏନି। ଆଉ ଆକୁ ଏବେ ମାସେ ହେଲା ଆମର କିଣା ହେଇକି ଆସିଛି। ଦେଖନ୍ତୁ, ତାକୁ ଛାଡ଼ିଦେଲେ ସେ ଦୌଡ଼ିକି ପଳେଇଯାଏ। ଦେଖନ୍ତୁ, ତା ଘର ଭିତରକୁ ପଳେଇଗଲା। ଆଉ ଥରେ ଦେଖିଦିଅନ୍ତୁ। ଦେଖନ୍ତୁ, ଛାଡ଼ିଦେଲେ ତା ଘର ଭିତରକୁ ପଳେଇ ଯାଉଛି। ଏଇଟା ତାର ଘର। ଆଉ ତା ପାଖରେ ଏବେ କିଛି ଖାଇବା ନାହିଁ ସିଏ। ଆଉ ଇଏ ହେଲା ଘରେ ରହିନେ ବିଲାତି ମୂଷା, ଆଉ ଘରକୁ ଆଉ ଅନ୍ୟ ମୂଷାମାନେ ଆସିପାରନ୍ତିନି। ଇଏ ଅନ୍ୟ ମୂଷା ଗୋଟେ ଧାନ କି ଚାଉଳ ଖାଏନି। ଇଏ କୋବି ପତ୍ର, ମୂଳା ପତ୍ର, ଏମିତି ଯେତିକି ସବୁଜ ପନିପରିବା ଖାଏ। ଆଉ ପାଣି କେବେ ପିଏନି ଇଏ। ଦେଖିପାରୁଥିବେ, ସେ ବସିଛି। ଆମେ ତାର ନାଁ ଦେଇନେ। ଆପଣମାନେ ମୋତେ କମେଣ୍ଟରେ କହିବେ ତାର ନାଁ କ'ଣ ଦେବା। କେମିତି ହେଇଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ ଆମର ମୂଷା କେମିତି ହେଇଛି, ଆମ ବିଲାତି ମୂଷା। ଆଉ ଥରେ ଦେଖନ୍ତୁ, ମୁଁ ତାକୁ ଆଣୁଛି। ଦେଖନ୍ତୁ ସେ କେମିତି, ଦେଖନ୍ତୁ ସେ ତା ଘର ଭିତରେ କେମିତି ପଳେଇଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ମୂଷାର ନାଁ କ'ଣ ଦେବା, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବହୁତ ଭଲରେ ଅଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଥିରେ ମୁଁ ଆଉ କିଛି ନୂଆ ଭିଡ଼ିଓ କରି କିଛି ଦେଖେଇବି ଆପଣମାନଙ୍କୁ। ସମସ୍ତେ ଭଲରେ ରହିଥାନ୍ତୁ। ଜୟ ଜଗନ୍ନାଥ।